ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକାୟ ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାର ସଭାପତି ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ମୋର ସହକର୍ମୀ ବୃନ୍ଦ, ମୋର ସମ୍ମୁଖରେ ଥିବା ଆଗାମୀକାଲିର ଭବିଷ୍ୟତ ମୋର ସ୍ନେହର ପିଲାମାନେ, ସମସ୍ତଙ୍କୁ ମୁଁ ଗୁରୁ ଦିବସ ରୂପେ ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ନିଜର ବକ୍ତବ୍ୟ ରଖିବା ପୂର୍ବରୁ ମୋତେ ଜନ୍ମ ଦେଇଥିବା ମୋର ପିତାମାତା ଏବଂ ମୋର ହାତ ଧରି ସିଲଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖିବା ଠାରୁ ଆରମ୍ଭ କରି ନିଜର ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଗୁରୁମାନଙ୍କର ଅବଦାନ ରହିଛି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଇ ଏବଂ ସର୍ବୋପରି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମୁଁ ପ୍ରଣାମ ଜଣାଇ ଆଜିର ବକ୍ତବ୍ୟକୁ ଆରମ୍ଭ କରୁଛି। ନଭଶ୍ଚୁମ୍ବୀ ହିମାଳୟ ଯେଉଁ ଦେଶର ମସ୍ତକରେ ଶୋଭା ପାଏ, ଯାହାର ବୁକୁରେ ଖେଳିଯାଏ ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ ପରି ନଦୀ, ଯାହାର ଶରୀରରେ ଫୁଟିଥାଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଶସ୍ୟ କ୍ଷେତ୍ର, ସେ ହେଉଛି ମୋର ପରମ ପୂଜ୍ୟା ଭାରତ ମାତା। କାନନ କୁନ୍ତଳା, ପ୍ରକୃତି ମେଖଳା, ଆର୍ଯ୍ୟ ଭୂମି, ଦେବଭୂମି, ବେଦ ଭୂମି ଭାରତ ବର୍ଷରେ କାହିଁ ପୁରାତନ କାଳରୁ ଗୁରୁ ଶିଷ୍ୟ ପରମ୍ପରା ରହିଆସିଛି। ଆମେ ଯେତେବେଳେ ଗୁରୁ ଶିଷ୍ୟ ପରମ୍ପରା କଥା କହୁ, ସେତେବେଳେ ସେମାନେ ଶୁଣନ୍ତି ଏକଲବ୍ୟ କଥା। ସେତେବେଳେ ଶୁଣନ୍ତି ସେମାନେ ଶ୍ରବଣ କୁମାରର ପିତୃମାତୃ ଭକ୍ତି କଥା। ସେମାନେ ଶୁଣନ୍ତି ଆରୁଣୀ କଥା। ଗୁରୁ, ଗୁରୁଙ୍କ ବିନା ଗତି ନାହିଁ, ଗୁରୁଙ୍କ ବିନା ମୁକ୍ତି ନାହିଁ, ଗୁରୁଙ୍କ ବିନା ସମାଜରେ କିଛି ବି ସମ୍ଭବ ନୁହେଁ। ଗୁରୁ ସମାଜର ମେରୁଦଣ୍ଡ, ସଭ୍ୟତାର ସାରଥୀ, ତମସାର ମଶାଲ, ସାଗରର ବତି ଘର, ଅନ୍ଧର ଲଉଡ଼ି, ଲମ୍ବା ରାସ୍ତାର ମାଇଲ ଖୁଣ୍ଟ। ତେଣୁ ଯଥାର୍ଥରେ ଶ୍ରୀକୃଷ୍ଣ ମହାଭାରତରେ ଅର୍ଜୁନଙ୍କୁ କହିଥିଲେ, "ଗୁରୁ ନଥାଇ ଅର୍ଜୁନ, କାହିଁ ପାଇବୁ ତୁ ସଦ୍ଜ୍ଞାନ?" ଗୀତାରେ ମଧ୍ୟ କୁହାଯାଇଛି, ଧ୍ୟାନ ମୂଳಂ ଗୁରୁ ମୂର୍ତ୍ତି, ପୂଜା ମୂଳಂ ଗୁରୁ ପଦം, ମନ୍ତ୍ର ମୂଳಂ ଗୁରୁ ବାକ୍ୟମ, ମୋକ୍ଷ ମୂଳಂ ଗୁରୁ କୃପା। ତେବେ ସତରେ ଆମେ ଯେତେବେଳେ ଦୁନିଆକୁ ଆସିଲେ, ଏ ଦୁନିଆକୁ ଯିଏ ଆମକୁ ଆଣିଲେ, ସେ ହେଉଛନ୍ତି ଆମର ମା। ଏ ଦୁନିଆକୁ ଯିଏ ପରିଚିତ କରାଇଲେ, ସେ ହେଉଛନ୍ତି ଆମର ମା। ଆମେ ତାଙ୍କରିଠୁ ହିଁ ଖାଦ୍ୟ ଖାଇ ବଢ଼ିଲେ, ତାଙ୍କରି ସାହାରାରେ ଆମେ ଚାଲିବା ଶିଖିଲେ। ଯେତେବେଳେ ଆମେ ପ୍ରଥମେ କିଛି କହିଲେ, ସେ ହେଉଛନ୍ତି ବାପା, ମା। ଏଇ ଶବ୍ଦରୁ, ଆମ ଉଚ୍ଚାରଣରୁ ଆମର ପାଟି ଫିଟିଥିଲା। ଏହାପରେ ଆସିଲେ ଆମର ପିତା, ଯାହାଙ୍କ ଠାରୁ ଆମେ ସଂସ୍କାର ଶିଖିଲେ, ସେ ହେଉଛନ୍ତି ଆମର ପିତା। ପିତାଙ୍କ ଠାରୁ ଆମେ ସହନଶୀଳତା, ନମନୀୟତା, ସହିଷ୍ଣୁତା, ନିସ୍ୱାର୍ଥପରତା, ଭାବପ୍ରବଣତା, ଏଇସବୁ ଶିକ୍ଷା ଶିଖିଥାଉ। ସେ ହେଉଛନ୍ତି ଆମର ବାପା। ତୃତୀୟରେ ଆସିଲେ ଆମର ଶିକ୍ଷକ। ବାପା ମା ଟିକେ ବଡ଼ ହେଇଗଲା ପରେ ବିଦ୍ୟାଳୟରେ ପିଲାକୁ ଆଣିକି ଛାଡ଼ିଲେ। ବିଦ୍ୟାଳୟ ହେଲା ତାଙ୍କର ଦ୍ୱିତୀୟ ଗୃହ ଏବଂ ଜଣେ ଶିକ୍ଷକ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକକୁ ପ୍ରଦାନ କରିଥାଏ। ଗୋଟିଏ ଶିକ୍ଷକ ତୁମକୁ ସମାଜରେ ପରିଚିତ କରାଏ। ତମେ ଯଦି କିଛି ପାଠ ପଢ଼ି ଶିଖିଛ ବା ମୁଁ ଯଦି ଏଠି ଆସି ଠିଆ ହେଇଛି, ନିଶ୍ଚିତ ରୂପେ ଅନେକ ଶିକ୍ଷକ ବା ଗୁରୁଙ୍କର ଅବଦାନ ରହିଛି। ଗୋଟିଏ ଡିଆସିଲଟାକୁ ମୁଁ ଯଦି ଦେବି ଗୋଟିଏ ମାଙ୍କଡ଼ଟିକୁ, ସିଏ କ'ଣ କରିବ? ସେଇଟାକୁ ଚିରିଦେବ। କାହିଁକି? ସେ ତାର ମହତ୍ଵ ଜାଣିନି। ଏପରିକି ଗୋଟିଏ ଡିଆସିଲ କାଠିଟିଏ ମଧ୍ୟ ଜାଣିନି ଯେ ଯଦି ମୁଁ ରଞ୍ଜକ ଦେରେ ଟିକିଏ ଘର୍ଷଣ ଫଳରେ ମୁଁ ସାରା ଦୁନିଆକୁ ଆଲୋକିତ କରିପାରିବି। ଠିକ୍ ସେମିତି ତମେ ମାନେ ଜାଣିନ ତମେ କେତେ ଅନ୍ତର୍ନିହିତ ପ୍ରତିଭାର ଅଧିକାରୀ। ତମ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାରେ ଯେ ସାହାଯ୍ୟ କରେ, ସେ ହେଉଛନ୍ତି ପିଲେ ଶିକ୍ଷକ। ଆଜି ଯଦି ଆମେ ପଡ଼ିକି ଖଣ୍ଡିଆ ହେଇଯିବା, ନିଶ୍ଚିନ୍ତ ରୂପେ ମାଟିଏ ମନ ଦୁଃଖ କରିବ, କହିବ ମୋ ପିଲାଟି ପଡ଼ିଗଲା। କିନ୍ତୁ ସେଇଠି ଗୋଟିଏ ବାପା ତମକୁ ଶିଖାଇବ, କିଛି ନୁହଁ, ଟିକିଏ ଖଣ୍ଡିଆ ହେଇଛି, କ'ଣ ହେଲା? ତେଣୁ ବାପାଙ୍କ ଠାରୁ ଆମେ ସହିଷ୍ଣୁତା ଶିଖିଲେ। ଆଜି କିଛି ଦିନ ପୂର୍ବରୁ ଆମର ଗଣେଶ ପୂଜା ଯାଇଛି। ଗଣେଶ ପୂଜାରେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ଆମେ ପିନ୍ଧିକି ଆସିଛେ। କିନ୍ତୁ କିନ୍ତୁ କେବେ ଆମେ ଦେଖିଛେ ଆମ ବାପା ଲାଷ୍ଟ ଥର କେବେ ନୂଆ ଡ୍ରେସ୍ କିଣିଥିଲେ? ନା, ଏମିତି କାହା ଘରେ ହେଇନଥିବ। ବାପା ମା ନୂଆ ଡ୍ରେସ୍ ପିନ୍ଧିକି ଅଛନ୍ତି, ନୂଆ ଶାଢ଼ୀ ଜାମା ପିନ୍ଧିଛନ୍ତି, କିନ୍ତୁ ପିଲାଙ୍କ ପାଇଁ ନୂଆ ଡ୍ରେସ୍ ହେଇନି। ମୁଁ ଭାବୁଛି ଏମିତି କୌଣସି ଜାଗାରେ ହେଇନଥିବ। ତେଣୁ ସେଇଟା ହେଉଛି ବାପାଙ୍କର ନିସ୍ୱାର୍ଥପରତା। ଅନେକ କିଛି ଜିନିଷ ଆମେ ଆମର ପ୍ରକୃତିରୁ ଶିଖିବାର ଅଛି। ଆଉ ଉପରେ ରହିଲେ ଜଣେ ଭଗବାନ, ଯାହାଙ୍କର ଅଦୃଶ୍ୟ ହାତ ଆମ ଉପରେ ଅଛି। ଆମକୁ ଆଜି ଇଚ୍ଛା ହେଲା, ଆମେ ଗ୍ୟାସ୍ ଅନ୍ କଲେ, ମ୍ୟାଗି ଟିକେ କରିକି ଖାଇ ଦେଇକି ଆସିଲେ। ଆମକୁ ଆଜି ଇଚ୍ଛା ହେଲା, ଆମେ ବୁଲିବାକୁ ପଳେଇଲେ। ଆମକୁ ଇଚ୍ଛା ହେଲା, ଆମେ ଗୋଟେ ଘର ତିଆରିଲେ। ତେବେ ଆମେ ସମସ୍ତେ ଜାଣିଛେ, ମାଟି, ପାଣି, ବାୟୁ, ଆକାଶ, ଅଗ୍ନି, ଏଇ ସବୁ ଜିନିଷ ଗୋଟିଏ ଅଦୃଶ୍ୟ ଶକ୍ତି ଆମମାନଙ୍କ ପାଇଁ ରଖିଛନ୍ତି। ସେ ହେଉଛନ୍ତି ଆମର ଭଗବାନ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ସବୁବେଳେ ଭୁଲି ଯାଉଛେ। ପ୍ରତ୍ୟେକ ଦିନ ସକାଳୁ ଉଠି ଭଗବାନଙ୍କୁ ଧନ୍ୟବାଦ ଜଣାଅ ଯେ ଏତେ ସବୁ ଜିନିଷ ସେ ଆମ ପାଇଁ ଛାଡ଼ି ଯାଇଛନ୍ତି। ତମେ ଭାବ, ସୂର୍ଯ୍ୟଙ୍କଠୁ ଆସୁଥିବା ୟୁଭି ରେଜ୍ ବା ଅଲ୍ଟ୍ରା ଭାଓଲେଟ୍ ରଶ୍ମି କେଉଁ ସ୍ତରରେ ରହିଯାଉଛି? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, କୋଉ ସ୍ତରରେ ରହିଯାଉଛି? ଷ୍ଟ୍ରାଟୋସ୍ଫିୟରରେ। ଟ୍ରପୋସ୍ଫିୟରରେ ଭଗବାନ ଆମ ଭୂପୃଷ୍ଠରେ ଯେଉଁ ବାୟୁ ଆମକୁ ଦରକାର, ସେଇଟା ଦେଲେ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଛାଣିବା ପାଇଁ ଦେଲେ ଷ୍ଟ୍ରାଟୋସ୍ଫିୟରରେ। ଆଜି ଆମେ ଫସଲ କରିବା, ସେଥିପାଇଁ ଦେଲେ ମାଟି। ଆଜି ଆମକୁ ଏଇ ନାକ ପାଖରେ ଦିଟା ଗ୍ୟାପ୍ ଦେଇଛନ୍ତି, ଯାହା ଦେଇକି ଗୋଟେ ଶ୍ୱାସତନ୍ତ୍ର ଅଛି, ଯାହା ଦେହରେ ବାୟୁ ଯାଉଛି, ଆମର ଜୀବନ ସମ୍ଭବ ହେଇଛି। ବାୟୁ ମଧ୍ୟ ଦେଲେ। ଖାଇବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ପାଣି ମଧ୍ୟ ଦେଲେ ଏବଂ ରୋଷେଇ କରିବା ପାଇଁ ଅଗ୍ନି, ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଅଗ୍ନି ଦେଲେ। ତେଣୁ ସେଇଭଳିଆ ଜଣେ ଅଦୃଶ୍ୟ ଶକ୍ତି ଭଗବାନ, ତାଙ୍କୁ ମଧ୍ୟ ଆମେ ସଦା ସର୍ବଦା ସ୍ମରଣ କରିବା। ତେବେ ଆଜିକାଲି ପିଲାମାନେ, ତୁମମାନେ ଦେଖୁଥିବ, ଏବେ ତୁମର ଆଗକୁ ପରୀକ୍ଷା ଆସିଯିବ, ହାଫ୍ ଇୟରଲି ଟେଷ୍ଟ। ଏ1 ମାର୍କ ଜଣେ ପିଲା ରଖିଛି। ମେନ୍ ଟେଷ୍ଟ ଆସିଲା। ଅନେକ ପିଲା ପରୀକ୍ଷାରେ 90% ନମ୍ବର ରଖୁଛନ୍ତି। କିନ୍ତୁ ଦୁଃଖର କଥା, ଜୀବନରେ ଯେତେବେଳେ ଅନେକ ଗୁଡ଼ିଏ ପରୀକ୍ଷା ଆସିବ, ସେମାନେ ବାରମ୍ବାର ଝୁଣ୍ଟିବେ, ବାରମ୍ବାର ପରୀକ୍ଷାରେ ଫେଲ୍ ହେବେ। ତୁମେ ଦେଖିବ, ସମାଜରେ ଆଜିକାଲି ଆମର ନ୍ୟୁଜ୍ ପେପର ଖୋଲ, ନ୍ୟୁଜ୍ ପେପର ଆଡ଼ କି ଟିଭିରେ ନ୍ୟୁଜ୍ ଦେଖ, ଏମିତି ଅନେକ ଗୁଡ଼ିଏ ତମକୁ ସମାଚାର ମିଳିଯିବ, ଯୋଉଥିରେ କି ଅନେକ ଲୋକ ଜୀବନ ହାରି ସାରିଲେଣି। କୋଉଠି ହତ୍ୟା, କୋଉଠି ଧର୍ଷଣ, ଏଇଭଳିଆ ସମାଚାର ତୁମକୁ ନିଶ୍ଚିତ ରୂପେ ବ୍ୟଥିତ କରିବ। ଏଥିପାଇଁ ଦାୟୀ ହେଉଛି ଆମର ଶିକ୍ଷା। ବିଦ୍ୟା ସା ବିଦ୍ୟା ଯା ବିମୁକ୍ତୟେ। ସେ ହେଉଛି ବିଦ୍ୟା, ଯାହା ଆମକୁ ମୁକ୍ତି ଦିଏ। କିନ୍ତୁ ଆଜିର ଯୋଉ ବିଦ୍ୟା ପିଲେ, ତମକୁ ସିଏ ଫର୍ମେଟିଭ ଆସେସମେଣ୍ଟ, ସମେଟିଭ ଆସେସମେଣ୍ଟରେ 100% ନମ୍ବର ରଖିବାରେ ସାହାଯ୍ୟ କରିପାରେ, କିନ୍ତୁ ତୁମମାନଙ୍କୁ ଜୀବନରେ ଭଲ ମଣିଷ ହେବା ପାଇଁ ସାହାଯ୍ୟ କରେ ନାହିଁ। ତେଣୁ ଚେଷ୍ଟା କର, ନିଜର ଗୁରୁଙ୍କୁ ସର୍ବପ୍ରଥମେ ଆମେ ସମ୍ମାନ ଜଣେଇବା। ଗୁରୁଙ୍କୁ ଯଦି ଆମେ ସମ୍ମାନ ନ ଜଣେଇବା, ନିଶ୍ଚିତ ରୂପେ ଆମେ ଦୁନିଆରେ ଗୋଟିଏ ଭଲ ମଣିଷ ହୋଇପାରିବା ନାହିଁ। ଆମେ ବଡ଼ ମଣିଷ ହେଇପାରିବା, ଆମ ପାଖରେ ଟଙ୍କା ଥିବ, ଧନ ସମ୍ପତ୍ତି ସବୁ କିଛି ଥିବ, କିନ୍ତୁ ଆମ ଜୀବନରେ ଟିକିଏ ଖୁସି ନଥିବ। ତେଣୁ ବଡ଼ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ, ଦେଖିବ ଅନେକ ଜଣ ନିଜ ଜୀବନ ହାରି ଦଉଛନ୍ତି। କାହିଁକି? ତାଙ୍କ ମାନସିକ ଶାନ୍ତି ମିଳୁନାହିଁ। ତେଣୁ ଯଦି ଗୁରୁଙ୍କର ପଥ ତୁମେ ଅନୁସରଣ କରିବ, ନିଶ୍ଚିତ ରୂପେ ଜୀବନରେ ବଡ଼ ମଣିଷ ହେବ। ସର୍ବପ୍ରଥମେ ହେଲେ ପିଲା ଆମର ପିତାମାତା। ତମେ ମାନେ ଜାଣିଛ, ଆଜି ଧରିନିଅ ସକାଳୁ ତମେ ସ୍କୁଲକୁ ଆସୁଛ, ବର୍ଷା ହଉଛି, ରାସ୍ତାରେ ଖସଡ଼ା ହେଇଛି, ତମେ ସାଇକେଲରୁ ପଡ଼ିଗଲ, ତମ ଗୋଡ଼ ଖଣ୍ଡିଆ ହେଇଗଲା ଏବଂ ତମେ କ'ଣ ଭାବିବ ଯେ ଭଗବାନ ବୋଧେ ମୋ ପାଇଁ, ମୋ ଭାଗ୍ୟରେ କି ମୋର କର୍ମଫଳକୁ ନେଇ ମୋତେ କିଛି ଫଳ ଦେଲେ। ମୋ କର୍ମକୁ ନେଇକି ଫଳ। କର୍ମ ଘେନି ଫଳ, ଆମେ ସମସ୍ତେ ଜାଣିଛେ। ତେଣୁ ଭଗବାନକୁ ଯଦି ଦିଆଯାଏ ଆମ ଭବିଷ୍ୟତ ଲେଖିବା ପାଇଁ, ସେ ନିଶ୍ଚିତ ରୂପେ ସେଥିରେ ଭଲ କଥା ଲେଖିବେ, ଖରାପ କଥା ଲେଖିବେ। କିନ୍ତୁ ଯଦି ଆମର ବାପା କିମ୍ବା ମାଆଙ୍କୁ ଦିଆଯାଏ ଆମର ଭବିଷ୍ୟତ ଲେଖିବା ପାଇଁ, ସେ ଆମ ଭବିଷ୍ୟତରେ କେବେ ବି ଦୁଃଖ ଲେଖିବେ କି? ଲେଖିବେ ନାହିଁ। ତେଣୁ ଇଂଲିଶରେ ଅଛି, "Parents are better than God because God gives us life with happy and sad, but parents always try to make it happy." ତେଣୁ ସର୍ବପ୍ରଥମେ ହେଉଛନ୍ତି ପିଲେ ତୁମର ବାପା ଆଉ ମା, ତାପରେ ଆସିଲେ ତୁମର ଶିକ୍ଷକ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ତମେ ଭଲ ମଣିଷ ହେବା ପାଇଁ। ତମେ ଭାବୁଥିବ ଆଜି ମୋତେ ସାର୍ କାହିଁକି ବାଡ଼େଇଲେ। ନ୍ୟୁଟନଙ୍କର ତୃତୀୟ ନିୟମ କହୁଛି, every action has equal and opposite reaction. ଯଦି ତମକୁ ସାର୍ ବାଡ଼େଇଛନ୍ତି, ତମକୁ ଯେତିକି ଶାରୀରିକ କଷ୍ଟ ହେଇଛି, ସାର୍ଙ୍କୁ ମଧ୍ୟ ସେତିକି ଶାରୀରିକ କଷ୍ଟ ହେଇଛି। ତମେ ମାନସିକ ସ୍ତରରେ ଯେତିକି ଦୁଃଖ ପାଇଛ, ଜଣେ ଶିକ୍ଷକ ମଧ୍ୟ ସେତିକି ଦୁଃଖ ପାଏ। ଆରେ, ମୁଁ ପିଲାଟାକୁ ବାଡ଼େଇ ଦେଲି, ବେକାର ରାଗିକି ବାଡ଼େଇ ଦେଲି। ତେଣୁ ଶାରୀରିକ, ମାନସିକ, ଆବେଗିକ ସବୁ କ୍ଷେତ୍ରରେ ତମେ ଯେତିକି ଦୁଃଖ ପାଇଛ, ତୁମର ଶିକ୍ଷକ ମଧ୍ୟ ସେତିକି ଦୁଃଖ ପାଇଛନ୍ତି। ନିଜର ବାପା ମା ଚାହାନ୍ତି ପିଲାଟିଏ ବଡ଼ ହଉ, ଭଲ ଚାକିରି କରୁ, ବୃଦ୍ଧ କାଳରେ ଆମର ଦେଖାଶୁଣା କରିବ। କିନ୍ତୁ ଜଣେ ଶିକ୍ଷକ ନିଜର ଅନିଷ୍ଟ କରି, ଯଦି ଆମେ ରାଗୁଛେ, ଆମର ବିପି ହାଇ ହେଉଛି, ଆମେ ରାଗିବା ଦ୍ୱାରା ଶରୀରର ଅନେକ କ୍ଷତି ହେଉଛି, କିନ୍ତୁ ଆମେ ଚାହୁଁଛୁ ପିଲାଟିଏ ଭଲ ମଣିଷ ହଉ। ଆମେ କେବେ ବି ତମମାନଙ୍କଠୁ ଚାହିଁନୁ ଯେ ଆମ ବୃଦ୍ଧ କାଳରେ ତମେ ଆସିକି ଆମମାନଙ୍କୁ ଟିକେ ପଚାରିବ ଆମେ ଭଲ ଅଛୁ କି ନାହିଁ। ଏସବୁ ଜିନିଷ ଆମେ ତମଠାରୁ କେବେ ଚାହିଁନୁ। ତେଣୁ ପିତାମାତାଙ୍କ ଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ତୁମର ଶିକ୍ଷକ, ଯେଉଁମାନେ କି ନିସ୍ୱାର୍ଥପର ଭାବରେ ତୁମେ କେମିତି ଭଲ ମଣିଷ ହବ ଏଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ କଥା, ଆଜିର ସମାଜରେ ପିଲାମାନେ ଭାବୁଛନ୍ତି ଯେ ଆମେ କିଛି ପଇସା କଲେକ୍ସନ କରିଦେବା, ଶିକ୍ଷକମାନଙ୍କୁ କିଛି ଭଲ ଭଲ ଗିଫ୍ଟ ଦେଇଦେବା, ଶିକ୍ଷକମାନେ ଖୁସି ହେବେ। ସେ କଥା ନୁହେଁ ପିଲେ। ଗୋଟିଏ ଶିକ୍ଷକ, ପ୍ରକୃତ ଶିକ୍ଷକ କେବେ ହେଲେ ତମଠାରୁ କୌଣସି ଗିଫ୍ଟ ବା ଉପହାର ଚାହେଁ ନାହିଁ। ଯଦି ସିଏ କିଛି ଚାହେଁ, ସେଇଟା ହେଉଛି ତମଠାରୁ ଉଚିତ ସମ୍ମାନ। ତମେ ମାନେ ଭଲ ମଣିଷ ହୁଅ, ସମ୍ମାନ କର ଶିକ୍ଷକଙ୍କୁ, ସମାଜରେ ନିଶ୍ଚିନ୍ତ ରୂପେ ତୁମର ଆଦର ମିଳିବ। ମୁଁ ଯଦି ମାର୍କେଟକୁ ଯାଏ, ଏଇଭଳିଆ ଗୋଟିଏ ପେନ୍ ଖୋଜିବି, କେତେ ଟଙ୍କାରେ ମୋତେ ମିଳିବ? 10 ଟଙ୍କା ଦେଇକି ମୁଁ ଏଇ ପେନ୍ଟିଏ ପାଇଥିବି। ମୋ ବେକରେ ମୁଁ ଯୋଉ ଉତ୍ତରୀୟ ପକେଇଛି, କେତେ ଟଙ୍କା ଦେଇକି ମୋତେ ଏଇଟା ମିଳିଯିବ? 100 ଟଙ୍କାରେ ଗୋଟିଏ ଉତ୍ତରୀୟ ମୋତେ ମିଳିଯିବ। ମୋ ପାଖରେ ଗୋଟିଏ କାର୍ଡ ଅଛି, ମୁଁ ଯଦି ମାର୍କେଟକୁ ଯିବି, ଏଇଟା ମୋତେ କେତେ ଟଙ୍କାରେ ମିଳିଯିବ? କେତେ ଟଙ୍କାରେ? 10 ଟଙ୍କା, 50, 30? ମିଳିବ ନାହିଁ। ଯଦି କିଏ କହିବ 100 ଟଙ୍କା ଦେଲେ ନେଇ ଆସିବି, 100 ଟଙ୍କା ଦେବି, ମାର୍କେଟରୁ କିଣିକି ନେଇ ଆସ। କହିବାର ତାତ୍ପର୍ଯ୍ୟ ପିଲେ, ଏଇଥିରେ ଯୋଉ ତୁମର ସ୍ନେହ, ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଅଛି, ମାର୍କେଟରେ ୟାର କୌଣସି ମୂଲ୍ୟ ନାହିଁ। ତମେ ଗୁରୁଙ୍କୁ ଦେଉଥିବା ସମ୍ମାନର ମାର୍କେଟରେ କୌଣସି ମୂଲ୍ୟ ନାହିଁ। ତେଣୁ ସବୁବେଳେ ଚେଷ୍ଟା କର। ୟାର ମୂଲ୍ୟ ହେଉଛି ଅମୂଲ। ମୁଁ ଲକ୍ଷେ ଟଙ୍କା ଦେଲେ ମଧ୍ୟ ଏଇଭଳିଆ ମିଳିବ ନାହିଁ। ହୁଏତ ୟା ଠାରୁ ଭଲ ମିଳିପାରେ, ୟା ଠାରୁ ଖରାପ ମିଳିପାରେ। ହୁଏତ ଯଦି ବି ସେତିକି ମିଳିଗଲା, ଏଥିରେ ଥିବା ଏଇ ଯୋଉ କାର୍ଡଟି ବନେଇଲା ବେଳେ ତୁମେ ଯୋଉ ଯେତିକି ନିଜର ଭକ୍ତି, ସମ୍ମାନ, ଶ୍ରଦ୍ଧାର ସହିତ ବନେଇଛ, ବହୁତ ସୁନ୍ଦର ହେଇଛି। ସେଥିରୁ ଜଣା ପଡୁଛି ଯେ କେତେ ନିଷ୍ଠାର ସହିତ ଏଇଟାକୁ ତୁମେ ତିଆରି କରିଛ। ତେଣୁ ୟାର ମୂଲ୍ୟ ଆମମାନଙ୍କ ପାଖରେ ନାହିଁ। ତେଣୁ ଭବିଷ୍ୟତରେ ଯେତେବେଳେ ବି ଶିକ୍ଷକ ପାଖକୁ ଯାଉଛ, ଚେଷ୍ଟା କର ଏଇଭଳି କିଛି ଜିନିଷ, ଯେମିତିକି କହିଲି, ଶିକ୍ଷକଙ୍କୁ ସମ୍ମାନ ଦେବା, ତାଙ୍କର କଥା ମାନିବା, ଏଇ ସବୁକୁ ଯଦି ଆମେ ମାନିବା, ଦୁନିଆରେ ନିଶ୍ଚିତ ରୂପେ ବଡ଼ ମଣିଷ ହବା। ତେଣୁ ଆଉ ଅଧିକ ତମମାନଙ୍କୁ କିଛି କହିବା ପାଇଁ ଚାହୁଁନି। ଏତିକି କହୁଛି, ଭଗବାନଙ୍କୁ ଭଲ ପାଅ, ନିଜର ବାପା ମାଙ୍କୁ ସମ୍ମାନ କର, ନିଜର ଗୁରୁଙ୍କୁ ସମ୍ମାନ କର, ଜୀବନରେ ନିଶ୍ଚିତ ରୂପେ ବଡ଼ ହବ। ମହାଭାରତର ଗୋଟିଏ କଥା, ରାମାୟଣ ମହାଭାରତ କଥା ତ ଆମେ ଶ୍ରୀକୃଷ୍ଣଙ୍କ କଥା କହିଲେ, ରାମାୟଣ କଥା। ରାମାୟଣରେ ରାମ ରାବଣ ଯୁଦ୍ଧ ହେଇଥିଲା। ସେଥିରେ ଜିତିଥିଲେ କିଏ? ରାମ। ରାବଣ କ'ଣ କୌଣସି ଗୁଣରେ କମ୍ ଥିଲେ? ରାବଣ ପରମ ପ୍ରତାପୀ, ଜ୍ଞାନର ଭଣ୍ଡାରରେ ପରିପୂର୍ଣ୍ଣ। ତାହେଲେ ରାବଣ କାହିଁକି ହାରିଗଲେ? କାହିଁକି ହାରିଗଲେ? ରାବଣଙ୍କ ମୁଣ୍ଡ ଉପରେ ଗୁରୁଜନ ମାନଙ୍କର କୌଣସି ଆଶୀର୍ବାଦ ନଥିଲା। ସେ କୌଣସି ଗୁରୁଙ୍କୁ ସମ୍ମାନ ଦଉନଥିଲେ। ଗୁରୁ ବୋଲି ଗୋଟିଏ ଶବ୍ଦ, ଗୁରୁଜନ ବୋଲି ଶବ୍ଦ ତାଙ୍କ ପୋଥିରେ ନଥିଲା। ଯୋଉଠିକି ରାମ ସମସ୍ତ ଗୁରୁଙ୍କର, ସମସ୍ତ ଲୋକଙ୍କର ଆଶୀର୍ବାଦ ନେଇକି ସିଏ ଆଜି ଏତେ ବଡ଼ ଯୁଦ୍ଧରେ ବିଜୟ ହେଇଛନ୍ତି। ଯଦି ମୁଁ ମଧ୍ୟ ଏଠି ଠିଆ ହେଇଛି, ନିଶ୍ଚିତ ରୂପେ ମୋର ମୁଣ୍ଡ ଉପରେ ଗୋଟିଏ ଅଦୃଶ୍ୟ ଗୁରୁଜନ ମାନଙ୍କର ଶକ୍ତି ବା ଗୁରୁଜନ ମାନଙ୍କର ଆଶୀର୍ବାଦ ରହିଛି। କାହିଁକି? ମୋର ଶିକ୍ଷାଗତ ଯୋଗ୍ୟତା ଯେତିକି, ସେତିକି ଯୋଗ୍ୟତାରେ ସମାଜରେ ହଜାର ହଜାର ପିଲା ଥିଲେ ମଧ୍ୟ ସେମାନେ ଆଜି ସଫଳ ହେଇପାରି ନାହାନ୍ତି। ତେଣୁ ଯୁଆଡ଼େ ବି ଯାଅ, ସର୍ବପ୍ରଥମେ ନିଜର ଶିକ୍ଷକ, ନିଜର ଗୁରୁଜନ ମାନଙ୍କୁ ସମ୍ମାନ କର, ନିଜର ଗୁରୁଜନ ମାନଙ୍କୁ ସେତିକି ଭକ୍ତି ଅର୍ପଣ କର, ଯାହାଦ୍ୱାରା କି ଗୋଟିଏ ଅଦୃଶ୍ୟ ଶକ୍ତି, ଗୋଟିଏ ସକାରାତ୍ମକ ଶକ୍ତି ତୁମ ମୁଣ୍ଡ ଉପରେ ରହିବ ଆଉ ତୁମେ ସବୁବେଳେ ବିଜୟ ହେବ। ଏତିକି କହି ନିଜର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।